ପ୍ରଥମ ଥର ଏଇ ବର୍ଷ ଏଇ ବର୍ଷଟା ୟା ପୂର୍ବରୁ କେବେ ଲଗେଇନ ଆଉ କ'ଣ ଭାବିକି ଲଗେଇଛ ଲୋକମାନଙ୍କୁ ଦେଖିକରି ଲଗେଇଛୁ ତାଙ୍କୁ ପଇସା ପତ୍ର ମିଳୁଛି ତାଙ୍କେ ଏମିତି କାମ କରୁଛନ୍ତି ଏମିତି କଷ୍ଟ ପଡ଼ୁଛନ୍ତି ବୋଲିକରି ଆମେ ବି କଷ୍ଟ ପଡ଼ି ଦେଖିବା ବୋଲିକରି କରୁଛୁ ତା ପୂର୍ବରୁ କ'ଣ କ'ଣ ବିହନ ଲଗାଉଥିଲ ଆମେ ମାଣ୍ଡିଆ କାନ୍ଦଳ ବିରି ଝୁଡ଼ୁଙ୍ଗ ସବୁ କରିବା ଏ ବର୍ଷ ଏସବୁ କରିନ ଖାଲି କପା ଖାଲି କପା ହେଲେ କପାରେ ଗୋଟେ ମାଡ଼ରେ ନେଟ୍ କେସ୍ ପଇସା ମିଳ ବର୍ କରି କରୁଛନ୍ତି ଦିଦି ଆଗରୁ ବୋଇଲେ କରୁନଥିଲେ ନେଟ୍ କେସ୍ ପଇସା ମିଳ ବୋଲି କରୁଛନ୍ତି କେତେ ଖର୍ଚ୍ଚ କ'ଣ ରହୁଛି ଖର୍ଚ୍ଚ ବେଶୀ ଖର୍ଚ୍ଚ ହେଉଛି ତାକୁ ଖର୍ଚ୍ଚ ନଦେଲେ ତ ହେବ ନାହିଁ କପାରେ ତାକୁ ସାର ଦେବାର ଅଛି ସବୁ ଦେବାର ଅଛି କଥ ଦେବାର ଅଛି ସେମିତି ହେଲେ ଏକା ହେଉଛି କପା ତାସ ବିହନ କେଉଁଠୁ ନେଉଛ ବିହନ ବିଷମଗଡ଼ରୁ ଆଣୁଛୁ କପା ମଞ୍ଜି କେତେ ପଡ଼ୁଛି ସାତଶହ ପଚାଶ ଆଠଶହ ପଚାଶ ମଞ୍ଜି ଦେଖିକରି ମାଣ୍ଡିଆରେ କେତେ ଖର୍ଚ୍ଚ ମାଣ୍ଡିଆରେ କିଛି ଖର୍ଚ୍ଚ ନାହିଁ ମାଣ୍ଡିଆରେ କେମିତି ସେମିତି ଏକ ମାଣ୍ଡିଆରେ କିଛି ଉଷ ପଡ଼ିବ ନାହିଁ କିଛି ନାହିଁ ଲଗେଇ ଦେବୁ କି ଛାଡ଼ିଦେବୁ କି ତ କପାରେ କାହିଁ ଏତେ ଖର୍ଚ୍ଚ କପାରେ ତ ତାକୁ ପିଲା କେମିତି ଯତ୍ନ ନେମୁ ସେମିତି ନେବାର ପଡ଼ୁଛି ଆଉ ଏ ବର୍ଷ ପ୍ରଥମ ଥର କପା ଲଗାଉଛ ମନରେ କିଛି ଡାଉଟ୍ କିମ୍ବା ଟେନସନ୍ ଅଛି କି ବର୍ଷା ଖରା କ'ଣ ଦରକାର ୟାକୁ ଔଷଧ କ'ଣ ଦରକାର ସବୁ ତ ଦରକାର ଏଇଠି ଆର କ'ଣଟା ଦରକାର ନାହିଁ ସବୁ ଦରକାର ପଡ଼ିବ ଆର ଲଗେଇ ଦେଖିଥିବା କିସ ହେଉଛି କି ବୋଲିକରି ଏଇଟା ପାରିଲେ ତ ହେବ ନହେଲେ ତ ନାହିଁ ମେଡ଼ିସିନ ମିଳିଲେ କରିବୁ ମେଡ଼ିସିନ ନ ମିଳିଲେ ସେଇଟା ହେବ ନାହିଁ ବେକାର କଷ୍ଟ ଯିବ ମେଡ଼ିସିନ ଯଦି ସମାଜରେ ମିଳିବ ପଇସା ପତ୍ର ହେବ ବୋଇଲେ ମେଡ଼ିସିନ ହେବ ପଇସା ପତ୍ର ଟିକେ ଅଭାବ ଥିଲେ ଏକା ମେଡ଼ିସିନ ମିଳିବ ମେଡ଼ିସିନରେ କ'ଣ ମାନେ ସେଥିରୁ କ'ଣ ମେଡ଼ିସିନ କହୁଛନ୍ତି ସେଇଟା କ'ଣ ଜିନିଷ ସେଇଟା କରିବା ଲୋକ କରୁଛନ୍ତି ଆମକୁ ଜଣାଏ କି ସେଇଟା ଏ ବର୍ଷ ଫାଷ୍ଟ ଲଗେଇଛୁ ଲୋକମାନେ ଆଣିଲେ ତାଙ୍କୁ ଦେଖିକରି ଆଣିବା କଥା ଆଉ କ'ଣ କ'ଣ ଦରକାର ହେବ ୟାକୁ ୟାକୁ ଭିଟାମିନ୍ ଦରକାର ଘାସ ମରା ଦରକାର ସାର ଦରକାର ଡିଏଫ୍ ସବୁ ଦରକାର ଏଇଠି ସବୁ ମିଶେଇ କରିଦେଲେ ସେ ଗଛଟା ବଢ଼ିବ ଫଳ ଧରିବ ସବୁ ହେବ ଅମଲ ହେବ ଏସବୁ ନ ପକେଇଲେ ସେଟା ନ ପକେଇଲାରେ ସେଠି ମିଳିବ ନାହିଁ ଆରେ ହେବନି ମୋଟେ ହେବନି ଆହୁରି କୁଆଡ଼େ ହେବ ଫଳ ଧରିବ ନାହିଁ ଆହୁରି କୁଆଡ଼େ ଫଳ ହେବ ସେଟା ନ ଦେଲେ ଯାହା ତମେ କରୁଛ ମାଣ୍ଡିଆ ବିରି ଝୁଡ଼ୁଙ୍ଗ ଏସବୁରେ କ'ଣ କ'ଣ ପକଉଛ ସେଠି କ'ଣ ନାହିଁ ଆଉ କିଛି ଖର୍ଚ୍ଚ ନାହିଁ ସେଥିରେ ନାହିଁ ଔଷଧ ନାହିଁ ସାର କିଛି ନାହିଁ ଘାସ ମରା କିଛି ଲୁଡ଼ା ନାହିଁ ସେଥିରେ ଘାସ ମରା ପକେଇଲେ ମରିଯିବ ଗଛଟା ବି ମରିଯିବ ଏ କପାରେ ପକେଇଲେ ଏଇଟା ମରିବନି ତମେ ତ ପ୍ରଥମ ଥର କରୁଛ କେମିତି ଜାଣିଛ ଲୋକମାନେ କରୁଛନ୍ତି ଏତକୁ ନୁହେଁ ସାଇଡ଼ରେ ସମସ୍ତେ କରୁଛନ୍ତି ନା ସବୁ ବର୍ଷ କରୁଛନ୍ତି ତାଙ୍କୁ ମାରିବାଟା ଦେଖିଛୁ ତ ମରିବ ନାହିଁ ବୋଲୁଛି ତ ତମେ ଏତେ ବର୍ଷରୁ କରୁନଥିଲ ଏଇଟା ପ୍ରଥମ ବର୍ଷ କରୁଛ କ'ଣ ଭାବିକି କିଛିଟା ଲାଭ ହବ ଭାବୁଛ ଲାଭ ହଉ କି ନଷ୍ଟ ହଉ କି ଦେଖିବ ଲାଭ ହେଲେ କି ନଷ୍ଟ ହେଲେ ଆମର କଷ୍ଟ ତ ଯିବ ନା କରିଥିବା ହେଲେ କହିବା ନହେଲେ ନାହିଁ